नमस्कार न्युज न्यूज न्युज कार्यक्रम को स्वागत गरु म पूर्णेन्दु दर्शक बंधु आज हौ मे मास एघार तारिख बुधवार दुई हजार आज दिन आजदिन अर्थात आज सक्छ आम घर पहुँच खबर कागजले कन् र मुख्य खबर कम रहिलिन्स आज न्यूज कान कार्यक्रम आसन्तु नजर पके प्रथम नजर प्रथम समुइटी खबर संक्षेपर प्रकाश पाएँ ସେଥିରେ ଗୋଟିଏ ଖବର ରହିଛି ସନାତନୀ ସିଦ୍ଧାନ୍ତର ପୁନରୁଦ୍ଧାର ଆବଶ୍ୟକ ରାଜ୍ୟପାଳ ଆରିଫ୍ ମହମ୍ମଦ ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି ଦଶ ବର୍ଷ ବାଳକର ଇମ୍ଫାଲ୍ରୁ ଦିଲ୍ଲୀ ସାଇକେଲ ଯାତ୍ରା ଇଏ ଏକ ଖବର ମଧ୍ୟ ରହିଛି ଯଦି ଆମେ ମୁଖ୍ୟ ଖବରକୁ ଆସିବା ତେବେ ବାତ୍ୟା ସମ୍ପର୍କିତ ଖବର ରହିଛି କାକିନାଡ଼ା ଛୁଇଁବ ଅଶାନି ଓଡ଼ିଶାରେ ପଡ଼ିବନି ପ୍ରଭାବ ଏ କଥା ଆଇଏମ୍ଡି ତାର ପ୍ରତିକ୍ରିୟାରେ ରଖିଛି ଏକ ଫଟୋ ରହିଛି ଫଟୋରେ ରହିଛି କ'ଣ ନା ବାତ୍ୟା ଦୁର୍ବଳ ଗୋପାଳପୁର ବେଳାଭୂମିରେ ଜନଗହଳି ଏବେ ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା ଦେଶ ବିଦେଶ ପୃଷ୍ଠାରେ ଶ୍ରୀଲଙ୍କାର ସଙ୍କଟ ସମ୍ପର୍କିତ ଖବର ଲଙ୍କାରେ ଲଙ୍କା କାଣ୍ଡ ଶାସକ ବିରୋଧୀ ସଂଘର୍ଷରେ ଆଠ ମୃତ ତିନିଶହ ଆହତ ଗୋଟାବୟଙ୍କ ସହ ଏକଚାଳିଶ ଶାସକ ନେତାଙ୍କ ଘର ପୋଡ଼ି ବିକ୍ଷୋଭକାରୀଙ୍କୁ ଦେଖିଲା ମାତ୍ରେ ଗୁଳି ନିର୍ଦ୍ଦେଶ ପରିବାର ସହ ମହିନ୍ଦ୍ରା ନୌବାହିନୀ ଘାଟିକୁ ସ୍ଥାନାନ୍ତରିତ ସେହିଭଳି ୟୁକ୍ରେନ୍ ଏବଂ ରୁଷ ଯୁଦ୍ଧ ସମ୍ପର୍କିତ ଏକ ଖବର ରହିଛି ରୁଷରେ ଜାରି ହେବ ସାମରିକ ଆଇନ এই খবরটি মধ্য সমাজবিদেশ পৃষ্ঠার রয়েছে এবার আসতো আমি সম্বাদ খবরকগজ উপরে নজর পকাইবা সম্বাদ খবরকগজর যা রয়েছে প্রথম পৃষ্ঠা প্রথম পৃষ্ঠার বড় খবর ভাবে স্থান পাইছি কণ না শ্রীলঙ্কা সঙ্কট সম্পর্কিত খবর শ্রীলঙ্কা হিংসা আচরণ অনায়ত্ত রাতি করে একচাড়ি ঘর জাড়ি জাড়িদেলে সে পুলিশ কু মিলা স্বতন্ত্র ক্ষমতা গণ্ডগোলকারী গুড়ি করা নির্দেশ দেশ ছাড়া ରାଜପକ୍ଷେ ପରିବାରର ଯୋଜନା ନୌସେନା ଘାଟିରେ ଆଶ୍ରୟ ନେଲେ ଇଏ ଶ୍ରୀଲଙ୍କା ସମ୍ପର୍କିତ ଖବରଟି ହିଁ ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି ସେହିଭଳି ଅଶାନି ବାତ୍ୟା ସମ୍ପର୍କିତ ଖବର ଅଶାନି ବିପଦ ଟଳିଲା ଶେଷ ମୁହୂର୍ତ୍ତରେ ଦିଗ ବଦଳାଇଲା ବାତ୍ୟା କାକିନାଡ଼ାରେ ସ୍ଥଳଭାଗ ପାଖରେ ମୋଡ଼ ନେବ ଓଡ଼ିଶା ଉପକୂଳରୁ ବହୁ ଦୂରରେ ଚାଲିଯିବ ଦୁର୍ବଳ ହେଲାଣି ଆଜିଠୁ ପ୍ରଭାବ କମିବ ଗୋପାଳପୁରରୁ ଶହେ ତେୟାଅଶୀ କିଲୋମିଟର ଦୂରରେ ଯିବ ଆଉ ଏକ ଦୁଃଖଦ ଖବର ମଧ୍ୟ ସ୍ଥାନ ପାଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ ପଣ୍ଡିତ ଶିବ କୁମାର ଶର୍ମାଙ୍କର ପରଲୋକ ଭାରତର ବିଶିଷ୍ଟ ସନ୍ତୁର୍ବାଦକ ପଣ୍ଡିତ ଶିବ କୁମାର ଶର୍ମାଙ୍କର ମୁମ୍ବାଇଠାରେ ଆଜି ଅର୍ଥାତ୍ ଗତକାଲି ସକାଳ ନଅଟା ସକାଳ ନଅଟାରେ ଚଉରାଅଶୀ ବର୍ଷ ବୟସରେ ହୃଦ୍ଘାତରେ ପରଲୋକ ଘଟିଛି ଏବେ ଆସନ୍ତୁ ନଜର ପକାଇବା ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ଦେଶ ବିଦେଶ ପୃଷ୍ଠାରେ ପ୍ରଥମ ଖବର ରହିଛି କ'ଣ ନା ଦେଶଦ୍ରୋହ ଆଇନର ସମୀକ୍ଷା ପାଇଁ ଅନୁମତି ଦେଲେ ସୁପ୍ରିମକୋର୍ଟ ଗିରଫ ହୋଇଥିବା ଲୋକଙ୍କ ଅଧିକାରର ସୁରକ୍ଷା ପ୍ରଶ୍ନ ଉଠାଇଲେ ବିଚାରାଧୀନ ମାମଲା ସଂକ୍ରାନ୍ତରେ ଜବାବ ଦାଖଲ ପାଇଁ ଚବିଶ ଘଣ୍ଟା ସମୟ ସେହିଭଳି ଆଉ ଏକ ସଂକ୍ଷେପରେ ଖବର ପ୍ରକାଶ ପାଇଛି ଜେନେରାଲ୍ ମନୋଜ ପାଣ୍ଡେଙ୍କୁ ପରମ ବିଶିଷ୍ଟ ସେବା ପଦକ ଛଅ ଜଣଙ୍କୁ ମରଣୋତ୍ତର ଶର୍ଯ୍ୟଚକ୍ର ସମ୍ମାନ ଭାରତୀୟ ସେନା ମୁଖ୍ୟ ଜେନେରାଲ୍ ମନୋଜ ପାଣ୍ଡେଙ୍କୁ ଆଜି ପରମ ବିଶିଷ୍ଟ ସେବା ପଦକ ପ୍ରଦାନ ଆଜି ଅର୍ଥାତ୍ ଗତକାଲି ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜେନେରାଲ୍ ପାଣ୍ଡେଙ୍କୁ ଏହି ପଦକ ପ୍ରଦାନ କରିଛନ୍ତି ଏଥିସହ ଅନ୍ୟ ଛଅ ଜଣଙ୍କୁ ମରଣୋତ୍ତର ଶର୍ଯ୍ୟଚକ୍ର ସମ୍ମାନ ପ୍ରଦାନ କରିଛନ୍ତି ଏବଂ ଆଉ ଏକ ଖବର ରହିଛି ଦେଶ ବିଦେଶ ପୃଷ୍ଠା ସମ୍ବାଦରେ ପଞ୍ଜାବରେ ହାଇଅଲର୍ଟ ମୋହାଲିରେ ବିସ୍ଫୋରଣ ଏନ୍ଆଇଏ ତଦନ୍ତ ଆରମ୍ଭ ଆତଙ୍କବାଦୀଙ୍କୁ ସହାୟତା ଯୋଗାଉଛି ଆଇଏସ୍ଆଇ ହିମାଚଳରେ ବି ଆକ୍ରମଣ ପାଇଁ ଖଲିସ୍ତାନୀ ସମର୍ଥକ ସଂଗଠନର ଧମକ ଏବେ ଆସନ୍ତୁ ନଜର ପକାଇବା ସକାଳ ଖବରକାଗଜ ଉପରେ ସକାଳ ଖବରକାଗଜର ଯାହା ରହିଛି ପ୍ରଥମ ଦୁଇଟି ବଡ଼ ଖବର ସଂକ୍ଷେପରେ ଚକ୍ମା ଦେଖାହେଉଛି ଅସାନି କାକିନାଡ଼ାରେ ସ୍ଥଳଭାଗ ଛୁଇଁ ପୁଣି ସମୁଦ୍ରକୁ ଆସିବ ଦିଗ ପରିବର୍ତ୍ତନ ପରେ ସମାନ୍ତରାଳ ଆଗକୁ ବଢ଼ିବ ଦୁର୍ବଳ ଯୋଗୁଁ ଓଡ଼ିଶା ଉପରେ ହ୍ରାସ ପାଇବ ପ୍ରଭାବ ସେହିଭଳି ଉଜୁଡ଼ିଗଲା କଇଁଛଙ୍କ ସଂସାର ଜୁଆରରେ ଭାସିଗଲେ ଅଲିଭ୍ ରିଡଲେଙ୍କ ଲକ୍ଷ ଲକ୍ଷ ଅଣ୍ଡା ଏବଂ ଆଉ ଏକ ବଡ଼ ଖବର ସ୍ଥାନ ପାଇଛି ସକାଳର ପ୍ରଥମ ପୃଷ୍ଠରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲା ବିବାଦ ବଢ଼ାଉଛି ଏଏସ୍ଆଇ ରାଜ୍ୟ ସରକାରଙ୍କ ଅନୁରୋଧ ସତ୍ତ୍ୱେ ମିଳୁନି ସହଯୋଗ ଅନୁମତିକୁ ଆଳ କରି ପ୍ରକଳ୍ପ କାର୍ଯ୍ୟରେ ଦେଉଛି ବାଧା ଏବଂ ସମ୍ପୂର୍ଣ୍ଣ ଘଟଣାକ୍ରମ ତାରିଖ ଅନୁସାରେ ମଧ୍ୟ ଦିଆଯାଇଛି ଯେମିତିକି ବାର ଚାରି ଦୁଇହଜାର ଏକୋଇଶ ଆଞ୍ଚଳିକ ଏଏସ୍ଆଇ ଅଧିକାରୀଙ୍କୁ ପ୍ରକଳ୍ପ ସମ୍ପର୍କରେ ରାଜ୍ୟ ସଂସ୍କୃତି ନିର୍ଦ୍ଦେଶକଙ୍କୁ ଚିଠି ସେମିତି ଚାରି ପାଞ୍ଚ ଦୁଇ ହଜାର ଏକୋଇଶ ଏନ୍ଏମ୍ଏ ଅନୁମତି ପାଇଁ ଏଏସ୍ଆଇକୁ ପ୍ରକଳ୍ପ ପରିଦର୍ଶନ ନିମନ୍ତେ ସଂସ୍କୃତି ନିର୍ଦ୍ଦେଶକଙ୍କର ଆମନ୍ତ୍ରଣ ସେମିତି ଅଠର ପାଞ୍ଚ ଦୁଇହଜାର ଏକୋଇଶ ଏଏସ୍ଆଇ ପକ୍ଷରୁ କମିଟି ଗଠନ ଓ ପ୍ରକଳ୍ପ ସ୍ଥଳ ପରିଦର୍ଶନ ଏଭଳି ଘଟଣାକ୍ରମ ଦିଆଯାଇଛି କେଉଁଦିନ ରାଜ୍ୟ ସରକାର ଏଏସ୍ଆଇକୁ ବିଭିନ୍ନ ସହଯୋଗ ଲୋଡ଼ିଛନ୍ତି ଏବଂ ଖବରଟି ରହିଛି ବିବାଦ ବଢ଼ାଉଛି ଏଏସ୍ଆଇ ସେହିଭଳି ଶ୍ରୀଲଙ୍କାରେ ଗୃହଯୁଦ୍ଧ ସ୍ଥିତି ସେନା ଶରଣରେ ମହିନ୍ଦା ରାଜପକ୍ଷେ ଆଉ ଏକ ଖବର ରହିଛି ସକାଳର ପ୍ରଥମ ପୃଷ୍ଠାରେ ବୈଷୟିକ ଶିକ୍ଷାର ରୂପାନ୍ତରଣ ଓଡ଼ିଶା ହେବ ଗବେଷଣାର ଉତ୍କର୍ଷ କେନ୍ଦ୍ର ଆଇଆଇଟି ଆଇଆଇଏମ୍ ସମକ୍ଷ ହେବ ଓୟୁଟିଆର୍ ପାଞ୍ଚ ବର୍ଷରେ ଦଶ ହଜାର ପିଲାଙ୍କୁ ପାଠପଢ଼ା ସୁଯୋଗ ଓୟୁଟିଆର୍ ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ প্রচলন হব কৃত্রিম বুদ্ধিমতা ও রোবোটিক্স পাঠ্যক্রম এবং তিন বর্ষরে পনেরোশ কোটি টাকা ব্যয় অটকল এবার আসুন আমি সকালের দেশ বিদেশ পৃষ্ঠা উপরে নজর পকাইবা সকাল দেশ বিদেশ পৃষ্ঠা দেশদ্রোহ আইনকুপ্রিমকোর্ট কঠোর আজ জবাব দেওয়ার নির্দেশ নাগরিক অধিকার অধিকারকই কেন্দ্র মানলে জবাব আইন অনুযায়ী মামলা রুজু হব কি না জনা সেইভাবে आउँ ख कर्णाटक डिजिपिको इतफा तद बन्दप पकाउँछ सरकार उत्तर प्रदेश र एक खबर रहिस मिश्राको निर्लज व्यवहार निश मोडी कोर्टीले फटोटी स्थान पाए आसु सकालर क्रीड़ा पृष्ठ नजर पके क्रीड़ा पृष्ठ आईपीएल सम्पर्कित खबर प्लेअफे गुजराट प्रकाश तालिकाइ এবং আজ ম্যাচ সম্পর্কিত সূচনা রয়েছে আজ ম্যাচ রাজস্থান রয়ালস বনাম দিল্লি ক্যাপিটালস এবে আসুন আমি ধরিত্রী উপরে নজর পকাইবা ধরিত্রীর প্রথম পৃষ্ঠার যদি দেখা দুইটি বড় খবর গোটি হল নীরবিল শিবকুমার সন্তুর কিংবদন্তী সন্তুর বাদক পণ্ডিত শিবকুমার শর্মাঙ্কর মঙ্গলবার সকালে হৃদঘাতের পরলোক হয়েছে তাশি বর্ষ হয়েছিল ସେହିଭଳି ଦ୍ୱିତୀୟ ବଡ଼ ଖବର ଆଜି ସ୍ଥଳଭାଗ ଛୁଇଁବ ଅସାନି କାକିନେଡ଼ା ବିଶାଖାପାଟଣା ଦେଇ ଗତି କରିବ ଆଠ ଜିଲ୍ଲାରେ ବର୍ଷା ସମ୍ଭାବନା ଉପକୂଳରେ ରହିବ ପଚାଶ କିଲୋମିଟର ତେର ଯାଏଁ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ମନା ନ ମାନିଲେ କାର୍ଯ୍ୟାନୁଷ୍ଠାନ ଗୋପାଳପୁର ବନ୍ଦରରେ ତିନି ନମ୍ବର ବିପଦ ସଙ୍କେତ ଏ ଦୁଇଟି ବଡ଼ ଖବର ରହିଛି এবার আসুন নজর পকাইবা ধরিত্রী জাতীয় অন্তর্জাতীয় পৃষ্ঠা উপরে ইস্তফা পরে প্রধানমন্ত্রী পলায়ন শ্রীলঙ্কা সঙ্কট সম্পর্কিত খবর পর নাভাল বেশ্রে আশ্রয় নিয়েছেন আঠে পা হিংসা মৃত্যু সংখ্যা বিক্ষোভকারী দেখ মাত্রে গুলি নির্দেশ মিলিত সরকার গঠনক বি দল অগ্রাহ্য এইটি রয়েছে মুখ্য খবর ভাবে জাতীয় অন্তর্জাতীয় পৃষ্ঠার সেভাবে সংক্ষেপে রয়েছে ইউএন এচরি বৈঠকরে যোগ দেবনি রুষিয়া আউর সংক্ষেপের রয়েছে পরেড বেড়ে ছোটও পুটিন রুষিয়া রাষ্ট্রপতি ভ্লাডিমির পুটিন ক্যানসর ও পার্কিনসন রোগের পীড়িত অন্তর্জাতীয় গণমাধ্যমে একাধিক রিপোর্ট প্রকাশ পাই বিজয় দিবস পরেড রে সে ঠিকভাবে চাল পার নটো ভিডিও সোশিয়াল মিডিয়া ভাইরাল ধরিত জাতীয় এবং অন্তর্জাতীয় পৃষ্ঠা এবার আসুন নজর পকাইবা প্রমেয় প্ৰথম পৃষ্ঠা শ্ৰীলংকা গৃহযুদ্ধ সম্পৰ্কিত খবৰ শ্ৰীলংকাৰ গৃহযুদ্ধ নাভাল বেছ্ৰে লুচিছিল পূৰ্বত প্ৰধানমন্ত্ৰী সেইভাৱে দ্বিতীয় বড়ো হ'ল আই আই টি সমকক্ষেৱ অয়ু টি আৰ খবৰটি প্ৰমেয়ৰ প্ৰথম পৃষ্ঠাৰে ৰ প্ৰমেয়ৰ দুনিয়া পৃষ্ঠাৰে নজৰ পকেবা তে ৰুষ আৰু ইউক্ৰেন যুদ্ধ সম্পৰ্কিত খবৰ ৰুষৰ হাইপৰসোনিক মিজাইল মাড় ইজমে কোঠা মধ্য চৌৰালিছ মৃতদেহ উদ্ধাৰ আজভষ্টল প্লণ্টে এবি শে ফি ৰৈ খারকিভ নিকট সীমায় বড় জুটির রুষ সে পুটিন পরেড বোট ধ্বংস স্বাস্থ্য কেন্দ্র উপরে দুইশ আক্রমণ করছে রুষ ডবলুয়ে এবার আসতো প্রমেয়ের ক্রীড়াঙ্গন পৃষ্ঠে নজর পকাইবা এরি কুই হাজার কোটির ক্রীড়া ভিত্তিভূমি রউরক্লার কোটি হাজার দর্শক দেখবে বিশ্বকপ ডেভিস কপ ভাল টুর্ণামেঁট আয়োজন নিয়ে নির্মাণ হচ্ছে ভিত্তিভূমি ৰাজ্যৰ ক্ৰীড়া ভিত্তিভূমিৰ বিকাশ মুখ্যমন্ত্ৰী নবীন পট্টনা বিশেষ দৃষ্টি আছুন গত এক দশন্ধি মধ্য ভূৱনেশ্বৰ সমেত ৰাজ্যৰ বিভিন্ন জিলাৰে অত্যাধুনিক ক্ৰীড়া ভিত্তিভূমি গঢ়ি উঠিছে এক জাতীয় গণমাধ্যমৰ ৰপৰ্ট অনুসাৰে ওড়িশাৰে এবাৰজাৰ কোটি টকাৰ ক্ৰীড়া প্ৰকল্প কাৰ্য আগেই চলিছে স্থমধ্যু কিছু কাৰ্যসৰিবা আজি খুব শীঘ্ৰ শেষ হ'ব যাওঁ এই খবৰটি স্থান পাইছে প্ৰমেয়ৰ ক্ৰীড়াংগন পৃষ্ঠ दर्शक बन्धु यी इला सहुने खबरकगज गुडिकर कि प्रमुख खबर कि मुख्य खबर जो सम्पर्कले आम आलोचना कले समीक्षा कले आउँदा सूचना तेह्र आज र न्युज कान् कार्यक्रममा एट्खि कि विदय न आउनको अनुरोध गर्ुज अड्डा सहित जोडिनु आमु फलो लब्सक्राइब भुलु नदय दिनु नमस्कार